ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। मंगलाचरण वागीशायस्य वदने लखे सुजच वक्षसि वसते हृदय वसति तनुसिंहं भजे विश्वसर्वदिवालक्षणं श्रीकृष्णाख्य परध्याम जगध्याम नमामि तत् माधव माधव वश्य सर्वसिद्धिविनायते वन्दे परस्परत्यं परस्परं प्रियलोकं मूकं करति वाचलं पङ्गो लङ्घयते गिरि यत्कृपाहदमः वन्दे परमानन्दो माधव। जो ब्राह्मण रुद्रणं तु स्तुतन्ति दैवस्तव दैव संगवद पश्यन्ति जो समज्ञा ध्यान वसते गदगदे मनसा पश्यन्ति जो योगिना दर्शन्ते न बुद्धि सुरासुरगण देवाय अस्तुते नमः। नारायणं नमस्कृत्यं नरचैव नरोत्तमं देवी सरस्वती व्यासं ततो जयमुदीरयेत्। निर्गलं कल्पितं फलविमुखाभिद्रव्ययुक्तं पिबतं भागवतं रसमालयितं प्रभु। पंचदश अध्याय दशम स्कंद पंचदश अध्याय। शुक उवाच बलवृन्दवार हरिबल शुण परीक्ष महीपति ब्रह्मार मनुः गला भूति सभये कर जोड़ी क्षण क्षण के हे पाए पड़ी कृष्ण चरण देई शिरे स्तुति करई देवरे नमस्ते ब्रह्मांड ठाकुर तोहर माया हाय संसार तो तनु नील जंघ तो तलु नील घन त्रास बिजुली प्राय पीतवास गंजीरा पाटी शिखी पुछि एणे निर्मल चर्म संची अल्प स्थित रंग सुख अल्प स्थित रंग मुख चिंता चिंतिले खंडे हे भव दुख बनमालाए हे लंबे रूढ़े अन्न पड़ाए हे बाम करे तेबे मुरली सिंहा करे कमला बेबस हई पयरे ए जेते बाछुरी कुमर ताहार शरीरु बाहार ता अवतार हमर हिते सुख संपद अविरते पछारे होई अछु जात तोर निर्माण पंचभूत ए देहे महिमा न जानू मु ब्रह्म रुद्र मुनि मनु बुद्धि विचारी अनुमाने देव पुराणे हे परिमाणे जे ज्ञान जोग हो इंद्र जिणे तोर महिमा न प्रमाणे से प्राणी हुआ हई निराश केवल लभे हे त्रास आज्ञार आज्ञार पथ छाड़ी पथे तोते चिंतती हिस्त सन्थ लोके साधु जनक मुखु शुणी तोर महिमा मने गुणी मन वचन करी एक हेले जिणती हितिनी लोक तोर चरण भाव छाड़ी जे जहाँ जानती जोग पथ माड़ी
ମନ ବଚନ ହୃଦେ ଛନ୍ଦି ତପେ ଇନ୍ଦ୍ରିୟ ହବଳ ରୁନ୍ଧି ଯେତେ କରନ୍ତି ଦେହ ଶ୍ରମ ତୋର ମାୟାରେ ହନ୍ତି ଭ୍ରମ କେବଳ ଲାଭ ହୋଇ ତ୍ରାସ ସେ ପ୍ରାଣୀ ହୁଅନ୍ତି ନିରାଶ ତୁଣ୍ଡୁଳ ଆସେ ହେ ଚକ୍ଷୁ କୁଟି ଯେହ୍ନେ ରମନ୍ତି ପ୍ରାଣ ଫୁଟି ନିରାଶା ହନ୍ତି ବେନି ପଥ ପଶୁ ଯୋନିରେ ହନ୍ତି ଯତ ତୋତେ ନ ପାଇ ନର ହରି ଭ୍ରମନ୍ତି ତ ମାୟା ବରି ପୂର୍ବେ ଅନେକ ମୁନି ଜନେ ସେବିଲେ ତୋହର ଚରଣେ ନିଜ କରମ ଫଳ ଭୁଞ୍ଜି ତା ଗତି ଆରେ ହେଜି ପାଇଲେ ତ ପହରମ ପଦ ଖଣ୍ଡିଲେ ବିଷୟା ବିଷାଦ ନିର୍ମଳ ଆଣି ମୁନି ଗଣେ ତୋର ମହିମା ପରିମାଣେ ତୋର ବିକାର ନ ପାଇଲେ ଭକତି ହେଜି ଗତି କଲେ ନିର୍ଗୁଣ ଆମେ ଗୁଣବନ୍ତ ତୋର ମହିମା ଗୋପୀନାଥ ବ୍ରହ୍ମାଣ୍ଡ ହୋଇ ବହନ୍ତି ତୋ ଗୁଣ କେ ପାରିବ କହି ଭୂମିରେ ଯେତେ ରେଣୁ ଅଛନ୍ତି ଆକାଶେ ଯେତେ ତାରାପନ୍ତି ବରଷା ଧାରା ପଡ଼େ ଯେତେ କେ ଗଣି ପାରେ ଏ ଜଗତେ ଏ ତିନି ଗଣ ସମର୍ଥ କେହି ବା ଥିବେ ଜଗତ ତୋର ମହିମା ଗୁଣ ଗୁଣି କେହି ନ ପାରେ ଚକ୍ରପ୍ରାଣୀ ଯାହାକୁ ହେଉ ତୁ ସଦୟ ସେ ନ ପଡ଼ଇ ମାୟା ମୋହ ତୋର ଭକତି ହୃଦେ ହଜି ଅର୍ଜିଲା କର୍ମ ଫଳ ବୁଞ୍ଜି ଚିତ୍ତ ନିବେଶୀ ତୋର ପାଦେ ସଂସାରୁ ଯାନ୍ତି ମୁଖ୍ୟ ପଦେ ଅଜ୍ଞାନ ପଣ ଦେଖି ମୋର ତୋତେ ଲଭନ୍ତି ତୋତେ ଭଣ୍ଡିଲେ ମାୟାଧର ମାୟାବୀ ମାନଙ୍କର ଶ୍ରେଷ୍ଠ ତୋ ସଙ୍ଗେ କଲି ମହାହଟ ଅନଳ ଶିଖା କ୍ଷୀୟ ନଳ ସଙ୍ଗତେ ହୋଇ ପାରେ ତୁଲ ଅଳପ ଲୋକେ ଅଧିକାର ତୁ କିମ୍ପା ଦେଲୁ ଦାମୋଦର ଅଳପ ଲୋକ ଆଧି ଦେଲେ ସମ୍ଭାଳି ନ ପାରନ୍ତି ଭଲେ ବ୍ରହ୍ମା ବୋଲନ୍ତି ମୁଁ ବହି ଗର୍ବ ତୋତେ ଭଣ୍ଡିଲୁ ପଦ୍ମନାଭ ଏଣୁ ହୋଇଲୁ ଅପରାଧୀ ତୁ ନାଥ କରୁଣା ବାରିଧି ମୋ ଅପରାଧ କ୍ଷମା କର ବନାଥ ଶରଣ ତୋହର ମୁଁ ତୋର ନାଭି ପଦ୍ମଜାତ ତୁ କି ନ ଜାଣୁ ଜଗନ୍ନାଥ ମୁଁ ତୋର ଯେତେ ଅନ୍ତର ତୁ କି ନ ଜାଣୁ ଚକ୍ରଧର ଅବନି ଆଦି ପଞ୍ଚହୁତେ ମନ ବଚନ ଅହଂକୃତେ ଜୀବ ପରମ ଭାବ ବହି ବ୍ରହ୍ମାଣ୍ଡ ପାଳୁ ଭାବଗ୍ରାହୀ କେତେ ବ୍ରହ୍ମାଣ୍ଡ ରୋମ ମୂଳେ ଆଉଡ଼ୁ ଅଛନ୍ତି ଅନ୍ତରାଳେ ଜଟାକ ବାରି ବାଟେ ଯେନେ ଏଣୁ ଉଡ଼ନ୍ତି ଗଗନେ ମୁଁ ଏକ ଅଣ୍ଡହ ମଧ୍ୟରେ ରହି ସପ୍ତ ଚାଖଣ୍ଡ ଦେହ ବହି ଅଛଇ ଜୀବ ଆମେ ଧରି ତା ମାୟା ପଟଳ ଆବରି ଏବେ ଅନ୍ତର ତୋର ମୋର ତୋତେ ଭଣ୍ଡିଲି ମୁଁ ପାମର ଗର୍ଭ ଭିତରେ ସୁତ ଥାଇ ସେ ଯେହ୍ନେ ପାଦ ପ୍ରହରାଇ ସେ ଅପସରାଧ ଚିତେ ଘେନି କୋପ କି କର ଇ ଜନନୀ ତୋ ନାଭି କମହଳୁ ମୁଁ ଜାତ ତୋତେ ଭଣ୍ଡିଲି ଜଗନ୍ନାଥ ତୋହର ଉଦରେ ପଶିଲି ଅଶେଷ ବ୍ରହ୍ମାଣ୍ଡ ଦେଖିଲି ଜଳଧିଶୟ ନରକାଳେ ଏକଥା ଜାଣନ୍ତି ସକଳେ ନଭ ଅବନି ଦେହ ବ୍ୟାପୀ ତୁ ନାଥ ନାରାୟଣ ରୂପୀ ସକଳ ନର ଆମି ହେଉ
ତେଣୁ ନାରାୟଣ ବୋଲାଉ। ଜଳ ପ୍ରଳୟେ ହେଥିଲୁ ଶୋଇ, ତୋ ରୂପ ଦେଖି ବଇ ମୁହିଁ। ଦେଖ ସାନନ୍ଦ ମୋର ମନ, ତୁ କି ଜାଣିନୁ ଜନାର୍ଦ୍ଦନ। ମିଥ୍ୟା ନୁହଁଇ ନା ଏ କଥା, ତୋତେ ହୁଁ ସାକ୍ଷୀ ରୋମ ମାତା। ଗୋପାଳ ମୋର ହଣର ମେଳେ, ମାଟି ଭକିଲୁ ଯେତେବେଳେ। ଯଶୋଦା ଦେଖି ଲାତା ତୁଣ୍ଡେ, ଉଦରେ ଅଶେଷ ବ୍ରହ୍ମାଣ୍ଡେ। ବାହାର ଭିତର ଆଚ୍ଛାଦି, ତା ମାୟା ବଳେ ଅଛି ରୁନ୍ଧି। ଏବେ ଏ ବୃନ୍ଦାବନେ ମୋତେ, ମାୟା ନ କଲୁ କେତେ। ପ୍ରଥମେ ଦେଖ ଏକ କ୍ଷଣକେ ହୋଇଲୁ ଅନେକ। ତୋତେ ବାଛୁରୀ ଗୋପପୁରେ, ଦିଶିଲେ ତୋହରି ଉଦରେ। ନୀଳ ଶରୀର ଚାରିକର, ବ୍ରହ୍ମାଏ ଖଟନ୍ତି ପୟର। ତୁହି ହୋ ତୋହର ମାୟା ବହୁ, ବ୍ରହ୍ମା ଶଙ୍କର ରୂପ ବହୁ। ସୃଷ୍ଟିର ଅଗ୍ରେ ମୋତେ କରି, ସଂଖାଳି ଦେଲୁ ଦେବଚାରୀ। ଜଗତ କରାଇବି ଆର, ତୁ ତାହା ପାଳୁ ନାରାୟଣ। ଭୂତ ଭାବନା ରୂପ ବହୁ, ଭକତ ହିତେ ନିତ୍ୟ ଥାଉ। ଶଙ୍କର ରୂପେ କରୁ ଅନ୍ତ, ଏଣୁ ତୁ ବୋଲାଉ ଅନନ୍ତ। ଦେହେ ବ୍ରହ୍ମାଣ୍ଡ ଋଷି ପଶୁ, ଏତେ ଶରୀରେ ତୁ ପ୍ରକାଶୁ। ଦୁଷ୍ଟ ନିବାରି ସନ୍ଥ ପାଳୁ, ଦୟାର ଧର୍ମ ତୁ ସମ୍ଭାଳୁ। ସଂସାରେ ହେଉ ଅବତାର, ଦୁଷ୍ଟ ଦଳନ ନାବ ତୋର। ତୁ ନାଥ ଧର୍ମ କରୁ ରକ୍ଷା, ଖଳନାଶନ ତୋର ଦୀକ୍ଷା। କାହୁଁ କିପରି କିସ ପାଇଁ, କେତେବେଳେ ବା ଖେଳୁ ତୁହି। ବିସ୍ତାରି ତୋର ଯୋଗ ମାୟେ, କେ ଜାଣି ପାର ପ୍ରଭୁ ଏହା। ଯୋଗେଶ୍ୱରଙ୍କୁ ଅଗୋଚର, ମୋ ନାଥ ଏ ଲୀଳା ତୋହର। ତେଣୁ ତ ମାୟାରେ ଜଗତ, ତାତ ହୁଅନ୍ତି ଆତଜାତ। ବିଜୁଳି ଝଟ କଜେ ସନେ, ମେଘରେ ଶଶୀ ହୁଅନ୍ତି ଲିନେ। ତୁ ନାଥ ପୁରୁଷ ପୁରାଣ, ଜ୍ୟୋତିଷ ରୂପ ଠୁଳ ଶୂନ୍ୟ। ନିୟତ ପୂର୍ଣ୍ଣ ନିରଞ୍ଜନ, ଉପାଧିହୀନ ସୁଖ ପୂର୍ଣ୍ଣ। ସକଳ ଜନ୍ତୁ ମଧ୍ୟେ ତୁହି, ବିହରୁ ଆମି ରୂପ ହୋଇ। ଗୁରୁ ବଚନୁ ଜ୍ଞାନ ସାର, ପାଇ ସେ କରନ୍ତି ବିଚାର। ଭକ୍ତି ଭାବରେ ଜ୍ଞାନ ଲାଭ, ହୁଅଇ ଯାର ପଦ୍ମନାଭ। ଭବ ଜଳଧି ସେ ତରନ୍ତି, ମାୟା ପଟଳେ ନ ପଡ଼ନ୍ତି। ଆମିକୁ ଆମେ ଜ୍ଞାନେ ଜାଣି, ଚିନ୍ତା ନ କରେ ଯେଉଁ ପ୍ରାଣୀ। ଅଜ୍ଞାନ ଭାବ ଜ୍ଞାନ ନାଶ, ରଜ୍ଜୁରେ ଯେହ୍ନେ ସର୍ବତ୍ରାସ। ଜୀବର ବନ୍ଧ ମୋକ୍ଷ ଦୁଇ, ଅଜ୍ଞାନ ଭାବୁ ଜାତ ହୋଇ। ତୋହର ତତ୍ତ୍ୱ ଯେ ଜାଣଇ, ତାହାର ବନ୍ଧ ମୋକ୍ଷ ନାହିଁ। ଆଦିତ୍ୟ ସଦା ପ୍ରକାଶିଲେ, ନଥାନ୍ତି ଦିବା ରାତ୍ର ଭଲେ। ତେସନେ ସଦା ସର୍ବସ୍ଥାନେ, ସମାନ ଭାବେ ଅଛ ପୂର୍ଣ୍ଣେ। ତେଜ ଯେ ନ ପାରନ୍ତି ଚିନ୍ତି, ଆମିକୁ ବାହାର ଲୋଡ଼ନ୍ତି। ସମସ୍ତେ ଲାଭ ଯାହାଙ୍କର, ନାହିଁ ତା ଭିତର ବାହାର। ଯେ ତୋତେ ଶରୀର ଲୋଡ଼ନ୍ତି, ସୂକ୍ଷ୍ମ ସ୍ୱରୂପ ରୂପ ଚିନ୍ତି। ଅଜ୍ଞାନ ନାଶ ତାହାଙ୍କର, ଭବସାଗରୁ ହୁଅ ପାର। ଏ ଜ୍ଞାନୀ ଲୋକଙ୍କର ମତେ, ତୋହର ଦୟାରେ ଅନନ୍ତେ। ତତେ ନିରୂପେକ୍ଷୀ ଶରୀର ଭ୍ରାନ୍ତି ଦୂର କରେ। ନିକଟେ ସର୍ପ ଯାର ଥାଇ,
ସେକିଆନକୁ ପାର ନାହିଁ। ସର୍ପର ପ୍ରାୟ ତୋ ସ୍ୱରୂପ ଜ୍ଞାନୀ ଏ ଜଗତିର ଆପ। ତୋର ଦୟାରେ ତେଜ ଜାଣି ଭାବି ତରନ୍ତି ସାଧୁବାଣୀ। ତୋ ଅନୁଗ୍ରହ ଯାର ନାହିଁ ବ୍ରହ୍ମାଣ୍ଡେ ଲୋଡ଼ିବେ ନ ପାଇଁ। କେତେ କରି କହିବି ନାଥ ତୋତେ ଏମନ୍ତେ ଆଜ୍ଞା ହେଉ ମତେ। ନାନା ଯୋନିରେ ଯାର କର ତୋର ସେବକ ମଧ୍ୟେ ବର। ଅପରାଧ କ୍ଷମା କର ମତେ ତୋ ପାଦେ ନମିବି ଯେ ମତେ। ଗୋପେ ଅଛନ୍ତି ଯେତେ ଜନ ତୋ ତାଙ୍କ ପୁଣ୍ୟ କରୁଆନ। ହୋଇଣ ବାଛୁରୀ କୁମର ସ୍ତନ ପିଆଇଲୁ ତାହାର। ତୋ ମନୋରଞ୍ଜନେ ଅନନ୍ତ ଯଜ୍ଞେ ନୋହିଲେ ସମରଥ। ନନ୍ଦ ଯଶୋଦା ଗୋପୀ ଗୋପେ ଅନେକ କରିଛନ୍ତି ତପେ। ତୁ ନାଥ ମିତ୍ର ତାହାଙ୍କର ବ୍ରହ୍ମା ଶଙ୍କରେ ଅଗୋଚର। ତୋ ପାଦେ ପଦ୍ମରେ ଅମୃତ ତେଣେ ଲଭିତ ଯାର ଚିତ। ମନ ଭ୍ରମରେ କରି ପାବନ ତେଜିଲେ ତୋ ମାୟା ଅଜ୍ଞାନ। କୀଟ ପତଙ୍ଗ ରୂପ ହୋଇ ଗୋକୁଳେ ପଡ଼ିଥିବି ମୁହିଁ। ଗୋପଜନଙ୍କ ପାଦ ଧୂଳି ଦେହରେ ହେଉଥିବି ବୋଳି। ଦେବ ନ ପାନ୍ତି ଯାକୁ ଖୋଜି ଗୋପୀଏ ମିତ୍ର ପଣେ ଭଜି। ପୂତନା କରି ଶତ୍ରୁପଣ ତୋ ଦେହେ ପଶି ହେଲା ଲୀନ। ଏହା ତ ନାହିଁ ମିତ୍ରରି ଗଜୁ ଜୀବନର ନରହରି। ତୋର ଚରଣେ ଗୋପୀନାଥ ଶରଣ ନ ପଶେ ଯାବତ। ତାବତ କାମ କ୍ରୋଧ ବଳେ ଡକା କରନ୍ତି ଅବହେଳେ। ଗୃହ ହୁଅଇ ବନ୍ଦୀ ଘର ମୋହ ସଂକଳି ଏ ପୟର। ଦାରା ତନୟ ମୋହେ ଜଡ଼ି ଦୁଃଖ ସଙ୍କଟେ ଥାନ୍ତି ପଡ଼ି। ଶରଣ ଜଗତ ଆନନ୍ଦ ବଢ଼ାଇବାକୁ ଆଦି କନ୍ଦ। ଅରୂପ ହୋଇ ରୂପ ଧରୁ ପୁତ୍ରାଦି ରୂପେ ଲୀଳା କରୁ। ଯେ ଦେବେ ତୋହର ମହିମା ଜାଣଇ ବୋଲି ଗୁଣ ସୀମା। ସେ ଜାଣୁ ମୁହିଁ ନ ବହୁତ ବିଚାରି ନ ପାରିଲି ଅନ୍ତ। ତୁ ଅନ୍ତର୍ଯ୍ୟାମୀ ଜଗନ୍ନାଥ ତୋର ଏ ଦେହ ଏ ଜଗତ। ଅଧିକ କି କହିବା ଆଉ କିସ କରିବି ଆଜ୍ଞା ହେଉ। କି ବିଷ୍ଣୁବଂଶ ଦିନକର ପାଣ୍ଡବ ଧର୍ମ ତମହର। ଭୂମି ଦେବତା ଗୋ ବ୍ରାହ୍ମଣ ସମୁଦ୍ରକୁ ଯେ ଚନ୍ଦ୍ର ଶ୍ରମ। ଭାଷା ବିଚାରୁ ଦୁଷ୍ଟ ନାଶୀ ନମେ ନମସ୍ତେ ବ୍ରହ୍ମ ରାଶି। ଶୁକ ଉବାଚ ବୋଲ ପ୍ରାନ୍ଦବାର ହରି ବୋଲ। ଶୁକ ବୋଲନ୍ତି ଶୁଣ ରାୟେ ବ୍ରହ୍ମା ଡାକିଲେ ମନୁ ଭୟେ। ପାଦେ ପଡ଼ିଲା ସତେବାର ବାହୁଡ଼ି ଗଲା ନିଜପୁର। ବସ୍ୟା ବାଳକ ଆଣିଦେଲେ ବିକଳେ କୃଷ୍ଣକୁ ଚାହିଁଲେ। ବ୍ରହ୍ମାର ମୁଖକୁ ଅନାଇ ବୋଲନ୍ତି ବ୍ରହ୍ମାଣ୍ଡ ଗୋସାଇଁ। ହରି ବୋଲନ୍ତି ଚକ୍ରଧର ବିଧାତା ରାଜ ନିଜପୁର। ବ୍ରହ୍ମାଣ୍ଡ ପାଳ ସୁଖ ଯାଇ ମୋହର ପାଦେ ଚିତ ଦେଇ। ଗୋବିନ୍ଦ ଆଜ୍ଞା ଘେନି ଶିରେ ବ୍ରହ୍ମା ଚଳିଲେ ନିଜପୁରେ। ମାୟା ମୋହିଲେ ଦେବରାଏ ଭୋଜନ କରୁଛନ୍ତି ପାଏ। କୃଷ୍ଣ ଆଣିଲେ ବସ୍ୟା ଲୋଡ଼ି ଅନ୍ନ ପୁଡ଼ାଏ କରେ ଧରି। କୋଥାଏ ତୁଣ୍ଡେ ଅଛି ଭାତ ପାଏ ଦେଖିଲେ ଗୋପୀନାଥ। କୃଷ୍ଣ ଅଙ୍ଗୁଳି
ବହେ ଝାଳ ଡାକିଲା ଆସ ନନ୍ଦବାଳ ଏକଇ ଗ୍ରାସ କାହୁଁ ଖାଇ ଲୋଡ଼ି ଆଣିଲୁ ବସ୍ୟା ଯାଇ ଆସି ତୋହର ଠାବେ ବସ ଶୁଣି ଗୋବିନ୍ଦ ହସ ହସ ଶୁଣ ରାଜନ ହରିରସ ଯାହା କହିଲେ ଦେବବ୍ୟାସ ଗୋପାଏ କୁମର ବାଛୁରୀ ଶରୀରୁ ଯାହା ଜାତ କରି ସର୍ବ ଶରୀରେ ସଂହରିଲେ ସଙ୍ଗ ପୁଅଙ୍କୁ ଘେନି ତୁଲେ ଅନ୍ନ ଭୁଞ୍ଜନ୍ତି କୃଷ୍ଣ ବସି ଗୋପୀପାଳ ଇଏ ପରଶଂସୀ ଭୋଜନ ସାରି ଜଳେ ଯାଇ କର ଚରଣ ମୁଖ ଧୋଇ ବେଳେ ହୋଇଲା ଅବସାନ ଗୋପେ ଚଳିଲେ ଭଗବାନ ପଥେ ଅଘାତ ଦେହ ଚାହିଁ ବୋଲନ୍ତି ପ୍ରଭୁ ଭାବଗ୍ରାହୀ ନିତ୍ୟ ଖେଳିବା ଏତେ ପୁଣି ଶୁଣି ଗୋପାଳ ଏ ହସି ଗ୍ରାମ ନିକଟେ ଗ୍ରାମ ନିକଟେ ପାଏ ଯାଇ ଅତି ସାନନ୍ଦେ ବେଣୁବାଇ ମୟୂର ପୁଛ ଗୁଞ୍ଜମାଳି ଗୁଞ୍ଜରା ପାଟି ରଙ୍ଗ ଡାଳି ଗୋରଜ ସୋହେ କୃଷ୍ଣ ଦେଶେ ବେଢ଼ି ନାଚନ୍ତି ଗୋପ ପାଏ ଗୋପୀଏ ନୟନ ଆନନ୍ଦ ହୃଦୟ ପୂର୍ଣ୍ଣ ମାର ଚାନ୍ଦ ପୋଏ ମିଳିଲେ ଜେଝାମ ଘରେ କହିଲେ ତା ମାତାଙ୍କ ଛାମୁରେ ସର୍ପ ସମ୍ଭକୁ ଗିଳି ଥିଲା ଆମ୍ଭଙ୍କୁ ଗୋବିନ୍ଦ ରଖିଲା ସର୍ପ ଯେ ପାଟି ଫାଟିଥିଲା କୃଷ୍ଣ ତା ତାଳୁ ବିଦାରିଲା ସେ ବାଟେ ହୋଇଲୁ ବାହାର ପଛେ ଗୋ ଥିଲା ଦାମୋଦର ଶୁଣି ଚକିତ ଗୋପ ନାରୀ ଭୟେ ବୋଲନ୍ତି ହରି ହରି ଶୁଣି ପରୀକ୍ଷ ନୃପବର ଶୁକଙ୍କୁ ବୋଲନ୍ତି ଉତ୍ତର ପରୀକ୍ଷିତ ଉବାଚ ବୋଲ ପ୍ରାନ୍ଦବାର ହରି ବୋଲ ଆଭମୁନି ନିଜ ସୁତ ପାଇ କେମନ୍ତେ କଲେ ହେ ଗୋପ ଗାଇ ମାୟା କବଳେ ହେ ସ୍ନେହ ଯେତେ ନିଜ ବାଳକେ ହେ କଲେ ତତେ ଏଣେ ତ ମୋହର ସନ୍ଦେହ ଭ୍ରାନ୍ତି ମଜାଉ ମୁନି କହ ଶୁକ ଉବାଚ ବୋଲ ପ୍ରାନ୍ଦବାର ହରି ବୋଲ ଶୁକ ବୋଲନ୍ତି ଶୁଣ ରାଏ ଜଗତ ଅଛି ମାୟା ମୋହେ ଆମିକୁ ନ କହରନ୍ତି ଚିନ୍ତା ବିଷୟ ତେଜ ବଳବନ୍ତା ସୁତ କଳତ୍ର ଦେହ ବୀତି ସ୍ନେହ ଜଡ଼ିତ ଅବିରତି ତଥାପି ଜାଣ ରାଜା ତୁହି ଆମିକୁ ପ୍ରିୟ କେହି ନାହିଁ ସୁତ କଳତ୍ର ଦେହ ଭଙ୍ଗ ରଜା ବ୍ୟାଧରେ କ୍ଷଣ ରଙ୍ଗ ହେଳେ ପୁଣି ପ୍ରାଣୀ କହି ଜୀବନ ଆସହ କିଛାଡ଼ଇ କୃଷ୍ଣତା ଜୀବନ କିମ୍ପା ନୋହିବ ପ୍ରିୟତମ ଏଣେ ପୁତ୍ରକୁ କଲେ ଦୟା ବିଶେଷ ଗୋବିନ୍ଦର ମାୟା ପୂର୍ବ ହୁଁ ଅତି ସ୍ନେହବରେ କୃଷ୍ଣେ ପାଳିଲେ ଗୋପପୁରେ ସେ ହରି ପାଦେ ଦେଇ ମନ ନିରତେ କର ହଇ ଯେ ଧ୍ୟାନ ବିପଦେ ତାର ନାହିଁ ଭ୍ରାନ୍ତି ଭବସାଗରୁ ତରି ଯାନ୍ତି କୁମାର କାଳେ ହେ ବନମାଳି ଯେମନ୍ତେ କଲେ ହେ ନାବକ ଯେମନ୍ତେ କେଲେ ହେ ବାଳ କେଳି ଷଡ଼ବର ସହ ହୋଏ ଏବେ ଯେତେକ କଲେ ହେ ବାଳ ଭାବେ ଏଣୁ ତୁ ହୁଅ ସାବଧାନ ଖଣ୍ଡିବୁ ମୋହ ଜଡ଼ ଭ୍ରମ ଦାସର ଦାସ ଜଗନ୍ନାଥ ଗୀତ ଗାଇଲେ ହେ ଭାଗବତ ପଣ୍ଡିତ ନଘେ ହେ ନିବଦୋଷ ହରିଚରିତ ସୁଧାରସ କୃଷ୍ଣ
କୃଷ୍ଣ ବସୁରି ଦେଇଥାଇ ଯାହାକୁ ଯେ ମହନ୍ତ ବୁଝାଇ କେ କରିପାରି ବତାନ ଚିତ୍ତକୁ ସାକ୍ଷୀ ଭଗବାନ ମୋ ମନ ମୋହିଲେ ମୁରାରି ପୁରାଣ ଗୀତ ଅର୍ଥ କରି ଏଣୁ ମୋହର ଆଜ୍ଞା ନାହିଁ ବାଳୁତ ଜନ ପ୍ରାୟ ହୋଇ ସୁଜନେ ଏଣେ ମନ ଦେଇ କୃଷ୍ଣ ଭେଟିବ ଭଲ ତୁମ୍ଭେ ଲଭେ ସେ ଦୟା ନିଧି ହେଲେ ଭେଟ ନଥିବ ଏ ସଂସାର କଷ୍ଟ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତାୟା ଦଶମ ସ୍କନ୍ଧେ ପୂର୍ବାରୁଦ୍ଧ ବ୍ରହ୍ମ ସ୍ତୁତି ନାମେ ପଞ୍ଚଦଶ ଅଧ୍ୟାୟ। षोडश अध्याय दशम स्कंद षोडश अध्याय बोल ब्रह्मांडवार ही बोल शुक उवाच एबे हो शुण परीक्षित श्रीकृष्ण बाल कचरित षड बसरे हे नर हरि कानने चराहांती बाछुरी दिन को दिन हबलियार गाई जगिले हे दामोदर एणु रोहिणी सुत घेनी संगे बने खेलती ही नाना रंगे दिने कृष्ण बेणु दाने बालके मिलिले आनंदे कृष्ण को बेढ़ी गोप बाले वेणु बजाती ही कतुहले आगे डकाई बस्या गाई मिलिले कृष्ण बने जाई ओम भूर्भुवस्सुः तस्य वितुर्वरेण्यं भर्गो देवस्य धीमहि धियो यो न प्रचोदयात् शान्ति शान्ति पृथिवी शान्ति।